ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଦେଖିଲା, ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ମାରିପାରିବି ନାହିଁ। ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇ ଗଲା ଯୁଦ୍ଧ କ୍ଷେତ୍ରକୁ। କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ନିଜର ଲୋକମାନଙ୍କୁ ଦେଖିକି ତାର ବିମୋହିତ ହେଇଗଲା, କଷ୍ଟ ପାଇଲା। ଅନ୍ଧାର ଭିତରେ ରହି କହିଲା, ମୁଁ ଯୁଦ୍ଧ କରିପାରିବିନି। ଗାଣ୍ଡିବମ୍ ସ୍ରଂସତେ ହସ୍ତାତ୍ ତ୍ୱକ୍‌ଚୈବ ପରିଦର୍ଯ୍ୟତେ। ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡୁଛି, ମୋ ଦେହ ଥରୁଛି। ତ୍ୱକ୍‌ଚୈବ ପରିଦର୍ଯ୍ୟତେ। ନ ଚ ଶକ୍ନୋମି ବ୍ୟବସ୍ଥାତୁମ୍ ଭ୍ରମତୀବ ଚ ମେ ମନଃ। ମୁଁ ଯୁଦ୍ଧ କ୍ଷେତ୍ରରେ ଠିଆ ହେବାକୁ ମୋ ଶକ୍ତି ପାଉନି। ମୋ ମନ ଘୁରୁଛି, ମନ ବିଚଳିତ ହଉଛି। ମୁଁ କେମିତି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିପାରିବି? ତେଣୁ ମୁଁ ଯୁଦ୍ଧ କରିପାରିବି ନାହିଁ। ଗୋଟାଏ ବିଷାଦଗ୍ରସ୍ତ, ନିଜର ଲୋକଙ୍କୁ ଦେଖି ଅତ୍ୟନ୍ତ ଯୁଦ୍ଧ କ୍ଷେତ୍ରରେ ମାୟା ମୋହରେ ପଡିଥିବା ଗୋଟେ ଲୋକ। ଆମେ ସମସ୍ତେ ଯୋଉମାନେ ପଡିଛେ, ଆମେ ସମସ୍ତେ ଗୋଟିଏ ଗୋଟିଏ ଅର୍ଜୁନରେ। ଆମେ ବର୍ତ୍ତମାନ ଆମ ପରିବାର ଲୋକେ ଆମକୁ ସଫା କରନ୍ତୁ ନ କରନ୍ତୁ, ବିରୋଧ କରନ୍ତୁ, ସମ୍ମାନ ଦିଅନ୍ତୁ, ପଡି ରହିছে ନା ବାହାରକୁ ଯିବାର କିଛି କ୍ଷମତା ଅଛି? ଆଉ ଅଧିକା ବୁଝେଇବି କି? ବର୍ତ୍ତମାନ ବୁଝିପାରୁଛି ଆପଣମାନେ। ତାର ମୂଳ କାରଣ ହଉଛି, ଆମେ ବର୍ତ୍ତମାନ ପରିବାର ଛାଡି ଯିବାର ବାଟ ନାହିଁ। ଆମର ବି ମୋହ ସୃଷ୍ଟି ହେଇଛି। ଦ୍ୱିତୀୟ ପୁରୁଷ ଅପେକ୍ଷା ତୃତୀୟ ପୁରୁଷ ମୋହ ଟିକେ ବେଶୀ, ବୁଝିପାରୁନାହାନ୍ତି କି? ପୁଅ ଅପେକ୍ଷା ନାତିର ମୋହ ଟିକେ ବେଶୀ, ଝିଅ ଅପେକ୍ଷା ନାତି ନାତୁଣୀଙ୍କ ମୋହ ଟିକେ ବେଶୀ। ତାକୁ ଛାଡିକି ଯିବା ବଡ କଷ୍ଟ। ବହୁ ଗାଳି ଦେଲେ ବି ସୁଦ୍ଧା ଖାଇକି ବାହାରେ ଗାଳି ସୁବିଧା ଘରେ ଅଛି। କାହିଁ କୁହନ୍ତୁନି? ବିକଳ୍ପ ତିଆରି କରୁ, ତେଣୁ ସଂକଳ୍ପ ବୃଦ୍ଧି ହଉନି। ଆଉ ଯାହା ଅର୍ଜୁନ ହେଇଥିଲା, ଆମର ହଉଥିଲା। କିନ୍ତୁ ଉପଯୁକ୍ତ କୃଷ୍ଣ କାହାନ୍ତି? କୃଷ୍ଣଙ୍କ ଭଳି ଜଣେ ସଖା ବୁଝେଇଲେ। ହେଲେ ଅର୍ଜୁନ ତ ଯୋଉମାନଙ୍କୁ ନିଜର ଲୋକ ବୋଲି କହୁଛନ୍ତି, ସେମାନେ ନିଜର। ନିଜର ଲୋକମାନେ କଣ ଜନ୍ତୁ ଘରେ ରଖନ୍ତି? ଯୋଉ ଘରେ ରଖନ୍ତି? ନିଜର ଲୋକମାନେ କଣ ବିଷ ଲଡୁ ଦିଅନ୍ତି? ନିଜର ଲୋକମାନେ ନିଜର ଘରର ସ୍ତ୍ରୀ ଲୋକମାନଙ୍କୁ ବିଚ୍ ରାଜସଭାରେ ଉଲ୍ଲଂଘନ କରନ୍ତି? ଏମାନେ ନିଜର ଲୋକ କଣ ବୁଝୁଛନ୍ତି ତ? ଆଜି ସବୁ ନିଜର ଲୋକ ଗୁଡାକ ଜଣେଇ ଦଉଛନ୍ତି, ଆମେ ନିଜର ନଉ। ଯୋଉ ପୁଅ ପାଇଁ ସମ୍ପତ୍ତି ରଖିଥିଲେ, ସେ ପୁଅ ନିଜର ନା ପର ଆଜ୍ଞା? ଟିକେ ପାଟି କରୁନାହାନ୍ତି। ଆମେ ଯୋଉ ପିଲା ପୁଅ ପାଇଁ ସବୁ କିଛି କରି, ମା ମାନେ, ବାପା ମାନେ ରାତି ଉଜାଗର ହେଇ ଯୋଉ ଛୁଆଙ୍କୁ ଆପଣ ବଞ୍ଚେଇଥିଲେ, ତାର ରୋଗ ହେଲେ ଆପଣ ମାନେ ଚାହୁଁଥିଲେ ସିଏ ଶୋଉଥିଲା। ବାପା ଯୋଉ ଦିନ ପ୍ରଥମ ଦେଖିଲା ମୋ ପିଲାକୁ ପାଠ ପଢେଇବି, ସେଦିନ କମ ଦାମର ସାର୍ଟ ପିନ୍ଧି ପିଲା ପାଇଁ ବେଶୀ ଦାମର ସାର୍ଟ କିଣିଲା ପୁଅ ଝିଅ ମାନଙ୍କ ପାଇଁ। ଆଜି ସେ ପୁଅ ଝିଅ ମାନେ ଜଣେଇ ଦଉଛନ୍ତି, ଆମେ ନିଜର ନୁହେଁ ବୋଲି। ହଁ, ନିଜର ଲୋକମାନେ ଜଣେଇ ଦେଲେ, ଆମେ ସବୁ ନିଜର ଲୋକ ନହୁ ବୋଲି। ତଥାପି ତ ସମ୍ପତ୍ତି ଲୋଭରେ ନା ସଂସ୍କାର ଲୋଭରେ? ଅଧିକା ପଚାରିବି? ଜୀବନ ସାରା ମରିବା ପର୍ଯ୍ୟନ୍ତ ସମ୍ପତ୍ତି ଆହରଣ କରୁଛ ନା ସଂସ୍କାର ଆହରଣ କରୁଛେ? ଆଉ କଣ ବୁଝେଇବା ଆଜ୍ଞା? ବୁଝିଗଲେଣି, ତା ସତ୍ତ୍ୱେ ବି ଛାଡିକି ଯିବାର ବାଟ ନାହିଁ। କଣ କରିବା? ବହୁ ଗାଳି ଦେଲେ ବି ତ ଗୋଟେ ଖାଇବାକୁ ଦଉଛି, ଆଉ ଗୋଟେ ଖାଇ ମିଳିବ, ଶରୀର ରକ୍ଷା ହବ କେମିତି? ଯାହା ଅର୍ଜୁନରେ ହେଇଥିଲା, ଆପଣ ମାନଙ୍କର ସେଇଆ ହଉ। ସେଇ ଯୋଉ ମୋହଗ୍ରସ୍ତ ଅର୍ଜୁନକୁ ଜଣେ ଜଣେ ଯୋଗେଶ୍ୱର କୃଷ୍ଣ କହିଲେ, ହେଲେ ଅର୍ଜୁନ, ନିଜର ଲୋକମାନେ କଷ୍ଟ ଦିଅନ୍ତି। ଏମାନେ ତମକୁ ଚାହାନ୍ତିନି, ତମ ଠାରୁ ଚାହାନ୍ତି। ବୁଝିପାରୁଛନ୍ତି କି? ଏବେ ଆପଣ ପଚାରୁଛି ଆଜ୍ଞା, ଆପଣଙ୍କ ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ମାନେ ଆପଣଙ୍କୁ ଚାହାନ୍ତି ନା ଆପଣଙ୍କ ଠାରୁ ଚାହାନ୍ତି? ହଁ, ବୁଝିହେଲେ ତ, ବୁଝିଗଲେ ତ ଜୀବନ ବଦଳିଯିବ। ଆଉ ଆପଣଙ୍କ ସମ୍ପତ୍ତି ଚାହାନ୍ତି, ଆପଣଙ୍କ ଟଙ୍କା ପଇସା ଚାହାନ୍ତି, ଆପଣଙ୍କ ନାତି ନାତୁଣୀକୁ ସ୍କୁଲକୁ ନବା ଆଣିବା କରିବା ଚାହାନ୍ତି, କିନ୍ତୁ ଆପଣଙ୍କୁ ଚାହାନ୍ତି ନାହିଁ। କଣ ମା, ବୁଝିପାରୁଛନ୍ତି ତ? ତଥାପି ମଣିଷ ବର୍ତ୍ତମାନ କଣ କରୁଛି? ସେଇ ମୋହରେ ପଡିଛି ତ, ଆଉ କରିବ କଣ? ମୋହରେ ପଡି କୋହ ଆସିଲେ ବି ସୁଦ୍ଧା ଦ୍ରୋହ କରିବାକୁ ଶକ୍ତି ନାହିଁ। କରିବେ କଣ? କିନ୍ତୁ ଅର୍ଜୁନ ବୁଝିଗଲା ନା। ଆଉ ଅର୍ଜୁନ ଏପରି ବୁଝେଇଲେ, କହିଲେ, ବାବା, ଆତ୍ମା ସହିତ ଶରୀରର ସଂଯୋଗ ହେଲେ ଜୀବନ ଆରମ୍ଭ ହୁଏ, ଆତ୍ମା ସହିତ ଶରୀରର ବିଯୋଗ ହେଲେ ମୃତ୍ୟୁ ହୁଏ। ଏଇ ଜୀବନ ଆଉ ମୃତ୍ୟୁ ମଝିରେ କିଛି ଦିନ ମଣିଷ ପରମୁଖାପେକ୍ଷୀ। ପରମୁଖାପେକ୍ଷୀ ବୁଝୁଛନ୍ତି ନା? ନିଜ ଆୟତ୍ତରେ ନଥାଏ। ପିଲାଟି ବେଳେ ଶିଶୁ ଅବସ୍ଥା ବା ଶୈଶବ ଅବସ୍ଥା ଆମ ଆୟତ୍ତରେ ନା ବାପାଙ୍କ ଆୟତ୍ତରେ? ବାପା ଯେମିତି ଚଳେଇବେ। ଆମକୁ ଇଂରାଜୀ ଶିଖେଇଲେ ଇଂରାଜୀ ଶିଖିବୁ, ଓଡ଼ିଆ ଶିଖେଇଲେ ଓଡ଼ିଆ ଶିଖେଇବୁ। ଆମକୁ ଯଦି ଚୋରି ବିଦ୍ୟା ଶିଖେଇବେ, ଚୋରି ହବ। ଯାହା ଘରେ ଚୋରି ବିଦ୍ୟା ହଉଥିବ, ମାନେ ଯାହା ଘରେ ଚାଉଳରେ ଗୁଡ଼ି ମିଶା ହଉଥିବ, ତେଲରେ ମୋବିଲ ମିଶା ହଉଥିବ, ଯେତେ ଠକାମି କାମ ହଉଥିବ, ତା ପୁଅ ଝିଅକୁ ଟ୍ରେନିଂ ଦରକାର କି ଖରାପ ହବାକୁ? ହବ ନା। ଆଉ ଯାହା ଘରେ ପ୍ରାର୍ଥନା ହଉଥିବ, ଯାହା ଘରେ ଭଜନ ହଉଥିବ, ଯାହା ଘରେ ସମସ୍ତେ ଏକାଠି ବସି ଭୋଜନ କରୁଥିବେ, ଭଜନ କରୁଥିବେ, ସେ ଘରେ ପିଲା ଆଧ୍ୟାତ୍ମିକତା ହବା ପାଇଁ କିଛି ପରିଶ୍ରମ ଦରକାର? ଆଜ୍ଞା, ଆପଣ ଯେତିକି ଲୋକ ବସିଛନ୍ତି, ସତ କଥା କହିବେ। ଗାୟତ୍ରୀ ମଞ୍ଚରେ ବସିଛନ୍ତି, ଆପଣଙ୍କ ଘରେ ବର୍ତ୍ତମାନ ସାଙ୍ଗରେ ଭଜନ ଆଉ ସାଙ୍ଗରେ ଭୋଜନ ଅଛି ତ ଆଜ୍ଞା? ଆଉ କରିବା ଉଚିତ ନା ନ କରିବା ଉଚିତ? କେବେ କରିବା? ଆର ଜନ୍ମ ନା ଏଇ ଜନ୍ମରେ? କାଲିଠାରୁ ସଂକଳ୍ପ ନେଉନାହାନ୍ତି? ଯେତେବେଳେ ଯାଆନ୍ତି ଉତ୍ତର ଦିଗକୁ, ଯେତେବେଳେ ଉଦୟ ହୁଅନ୍ତି, ତାକୁ ଉତ୍ତରାୟଣ କହୁ। ସୂର୍ଯ୍ୟଙ୍କର ଦକ୍ଷିଣ ଦିଗକୁ ଯେତେବେଳେ ଉଦୟ ହୁଏ, ତାକୁ ଆମେ ଦକ୍ଷିଣାୟନ କହୁ। ପୃଥିବୀର ପରିକ୍ରମାରେ ସୂର୍ଯ୍ୟ ବୁଲନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଉଦୟ ଅସ୍ତ ନାହିଁ। କିନ୍ତୁ ପୃଥିବୀଟା ବୁଲୁଛି ବୋଲି ଆମକୁ ଉଦୟ ଅସ୍ତ ଜଣାପଡୁଛି। ବିଦ୍ୱାନ ମାନେ ପାଠ ପଢିଲେଣି, ମୁଁ କଣ ବୁଝେଇବି ଆପଣ? ଇଏ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ କୁସଂସ୍କାର ଚାଲିଛି। ଆଉ ସେଗୁଡା ସେମିତି ମୁଁ ଯାଉନି ବର୍ତ୍ତମାନ। ତେଣୁ ସୂର୍ଯ୍ୟଙ୍କର ଉତ୍ତରାୟଣରେ ଦୁଇଟି କାମ ମଣିଷ କରେ, ଜାଣିନାହାନ୍ତି ଆପଣମାନେ। ପଢନ୍ତୁ ମକର ସଂକ୍ରାନ୍ତିର ମହତ୍ଵ, ପର୍ବର ମହତ୍ଵ ପଢନ୍ତୁ। ଦୁଇଟି କାମ କରାଯାଏ: ଦୁର୍ଗୁଣର ନିରାକରଣ କରାଯାଏ, ସୁଗୁଣର ଆହରଣ କରାଯାଏ। ସେଥିପାଇଁ କଣ କରାଯାଏ? ଦୁର୍ଗୁଣର ଦୂର କରିବା ପାଇଁ ଦାନ କରାଯାଏ। ଆପଣ ଜାଣିଥିବେ, ଏଇ ସମୟରେ ଆମର ଯୋଉ ମାରବାଡି ବନ୍ଧୁମାନେ ଅଛନ୍ତି, ଗୁଜୁରାଟୀ ବନ୍ଧୁମାନେ ଅଛନ୍ତି, ପଟେଲ ଆଦି ଯୋଉମାନେ ସବୁ ଅଛନ୍ତି, ସେମାନେ ସେଦିନ ଯଜ୍ଞ ପ୍ରବଚନ କରି ଦାନ କରନ୍ତି। ବିଶେଷତଃ ଗୋଦାନ କରନ୍ତି, ଗୋମାତା ପାଇଁ ଖାଦ୍ୟ ଦିଅନ୍ତି, କମ୍ବଳ ଦାନ କରନ୍ତି, ତିଳ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି। କାହିଁକି ନା ଅକ୍ଷମକୁ ସକ୍ଷମ କରିବୁ। ଆମେ ଯାହା ଜାଣିଛୁ ଅନ୍ୟକୁ ଜଣାଇବୁ, ଆମେ ଯାହା ବୁଝିଛୁ ଅନ୍ୟକୁ ବୁଝାଇବୁ, ଆମେ ଯାହା ପଢିଛୁ ଅନ୍ୟକୁ ପଢାଇବୁ ଏବଂ ଆମେ ଯୋଉ ସମର୍ଥ ଅଛୁ ଅନ୍ୟକୁ, ଅସମର୍ଥ ଯୋଉମାନେ ଅଛନ୍ତି ତାଙ୍କୁ ସମର୍ଥ ବି କରିବୁ। ବୁଝିପାରୁଛନ୍ତି ତ? ଆଉ ଗୋଟିଏ କଥା କରନ୍ତି, ଅସମର୍ଥକୁ ସମର୍ଥ କରିବା ପାଇଁ ଦାନ ଦେବା ଦରକାର। ନମ୍ବର 2, ମୋ ଭିତରେ ଥିବା ଅସମର୍ଥକୁ ଖୋଜି ତାକୁ ପରିତ୍ୟାଗ କରି ଶୁଭ କର୍ମ କରିବାର ସଂକଳ୍ପ ନେବା ଦରକାର। ଉତ୍ତର ବୁଝୁଛନ୍ତି କଣ? ପାଠ ପଢିବା ବନ୍ଧୁମାନେ ବୁଝିଲେ, ଯେମିତି ଇଂରାଜୀରେ ଗୁଡ୍, ବେଟର, ବେଷ୍ଟ, ସଂସ୍କୃତରେ ଉତ୍, ଉତ୍ତର, ଉତ୍ତମ। ଉତ୍ ବୋଇଲେ ମୁଁ ଉତ୍କର୍ଷ ଥିବି। ଆଜିଠାରୁ ମକର ସଂକ୍ରାନ୍ତିରେ ସଂକଳ୍ପ ନେଲି ଉତ୍ତର ହେବି। ଉତ୍ତର ମାନେ ଆଉ ଟିକେ ବେଟର ହେବି, ଆଉ ଟିକେ ଆଗକୁ ଯିବି। କଣ ହବ ନା ଧୀରେ ଧୀରେ ଏ କଥାକୁ ବୁଝିଲେ ଶେଷରେ କଣ କରିବି ନା ଉତ୍ତମ ହେବି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଉଦବୟಂ ତମସ ପରିସ୍ୱ ପଶ୍ୟନ୍ତ ଉତ୍ତରମ ଦେବಂ ଦେବତ୍ରା ସୂର୍ଯ୍ୟ ଧର୍ମ ଜ୍ୟୋତି ଉତ୍ତମ। ସେ ଉତ୍ତମ ଗୁଣ ନେବା ପାଇଁ ସଂକଳ୍ପ ନେବି। ବୁଝେଇଲେ ପାର୍ଥକୁ, ବୁଝେଇଲେ ଯୋଗେଶ୍ୱର କୃଷ୍ଣ, ବୁଝେଇଲେ, କହିଲେ ବାବା, ତୁ ତାଙ୍କୁ ନିଜର କହୁଛୁ, ଯୋଉଟା ନିଜର ନୁହଁ। ଏମାନେ ନିଜର ହେଇଥିଲେ କେବେ ଆମକୁ ଅପମାନ ଦେଇନଥାନ୍ତେ, ଜୁଆ ଖେଳି ତମ ସବୁ ସର୍ବସ୍ୱ ନେଇନଥାନ୍ତେ। ବୁଝିଗଲା ପରେ, ଆତ୍ମା ପରମାତ୍ମାକୁ ବୁଝିଲା ପରେ, ଯେଉଁ ଅର୍ଜୁନ କହୁଥିଲା ମୋ ଦ୍ୱାରା ଯୁଦ୍ଧ ହେବା ସମ୍ଭବପର ନୁହେଁ, ସେ ଅର୍ଜୁନ କହିଲା, କରିଷ୍ୟେ ବଚନମ ତବ, ଯାହା କହିବ ତାହା କରିଦେବି। ବୁଝିପାରୁଛନ୍ତି ତ? ଗୋଟେ ବୁଝେଇବାର ପରିଣତିଟା କଣ? ଆମକୁ ବର୍ତ୍ତମାନ ବୁଝେଇବା ଲୋକ ଠିକ ଜୁଟୁନାହାନ୍ତି ବୋଲି ଅସୁବିଧା ହେଇଛି। ଆମକୁ ବହୁତ ଲୋକ ବୁଝେଇ ଦେଲେ କଣ ବୁଝୁଛନ୍ତି ନା, ଜୀବନ ସାରା ପାପ କର, ଥରେ ଗଙ୍ଗାରେ ଗାଧେଇଲେ ଯିବ। ଲୋକ ପାପ କରିବାକୁ ଭୟ କରିବ କି? ବର୍ଷର ଥରେ ଲାଇସେନ୍ସ ରିନ୍ୟୁ କଲା ଭଳିଆ ଥରେ କଲିକତା ଯାଇ ଗୋଟେ ଗୋଡ ମାରି ଆସିବା ଗଲା, କାମ ଶେଷ। ଆଉ କଣ? ଆଉ ତ ଆମର ଯୋଉ କ୍ୟାସେଟ ବାଜୁଛି ଆପଣ କହିପାରିବେ। ଏ ମା ଭଉଣୀ ମାନେ ସେ କ୍ୟାସେଟଟା ବେଶୀ ଶୁଣୁଛନ୍ତି। ଆପଣ ଦେଖିବେ ସେ କ୍ୟାସେଟ ଯୋଉ ଭାଇ ପଚାରିଲେ ସେ କହିଦେବେ। ଗୋଟେ କ୍ୟାସେଟ ଶୁଣିଛନ୍ତି ନା, ମୋର ପାପ କରିବାକୁ ଭୟ ନାହିଁ, ମା ତାରିଣୀ ଅଛନ୍ତି ସାହା ହୋଇ, ଶୁଣିଛନ୍ତି ତ ଆଜ୍ଞା? ଆଉ ଗୋଟେ ନଡିଆ ପଠେଇଦେଲେ ଜୀବନ ସାରା ପାପ ଗଲା, ଆଉ କଣ?